କିଏ କହିଲା ତୁମର କେହି ନାହାନ୍ତି ବୋଲି? ଆରେ ମୁଁ ଅଛି, ମୁଁ ମଧ୍ୟ ତୁମ ପରି ଜଣେ ନାରୀ କି ସାହାଯ୍ୟ କରିପାରିବିନି। ପୁଅ ଭଉଣୀ ତୁମର ପୂର୍ଣ୍ଣ ପରିଚୟ, ସେସବୁର ସମାଧାନ ମୁଁ କରିବି। ସେଭଳି ଦୁଃଖରେ କାହାଣୀ ଭଉଣୀ କୁହ। ସେଭଳି ଶୁଣ ଭଉଣୀ ଦୁଃଖ କାହାଣୀ କଳସ ରାଜା
ବଞ୍ଚି ରହିଲେ କି ଲାଭ କୁହ କି ଜଗେ ଜନ୍ମିଲି ମୁଁ ପାପିନି କହିଲେ ମୋ ଦୁଃଖ ସରିବନି ସ୍ୱପ୍ନା ନାମ ଏକୋଇ ନନ୍ଦିନୀ ଶିବ ଭକ୍ତିରେ ଥିଲି ଜନମୀ ଶିବ ଭକ୍ତିରେ ଥିଲି ଜନମୀ ମରିବାକୁ ଦେବିନି ଚାଲ ଆମ ଘରକୁ ଯିବା ଆମ ଘରେ କେହି ନାହାନ୍ତି ଆମେ ଦୁଇ ଭାଇ ଭଉଣୀ ରହିଛୁ ତୁମେ ଯେତେ ଦିନ ରହିଯିବ ସେତେ ଦିନ ରହିପାର ପରେ ତୁମ ବାଟକୁ ଚାଲିଯିବ ହେଲା ତ